ଚିଟର କହିଲେ, ଆତ୍ମହତ୍ୟା ଚିନ୍ତା ବି ମୁଣ୍ଡକୁ ଆସିଥିଲା। ମୁଁ କେବେ କାହାକୁ ପ୍ରତାରଣା କରିନାହିଁ। ୟୁଜବେନ୍ଦ୍ର ଚହଲ କ'ଣ ଆର୍ଜେ ମହବସକୁ ଡେଟ୍ କରୁଛନ୍ତି? ମୁଁ ଯାହା ସହ ଫଟୋ ଉଠାଉଛି, ସେ କ'ଣ ମୋ ବନ୍ଧୁ ହୋଇପାରିବେନି? ଲୋକଙ୍କୁ ସବୁବେଳେ ମସଲା କାହିଁକି ଦରକାର? କିଛିଦିନ ପୂର୍ବରୁ କୋରିଓଗ୍ରାଫର ଧନଶ୍ରୀ ବର୍ମା ଏବଂ କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଇଣ୍ଟରନେଟ୍ରେ ଚାରିଆଡ଼େ ଧନଶ୍ରୀ ଏବଂ ଚହଲଙ୍କ କଥା ଚର୍ଚ୍ଚାରେ ଥିଲା। ସମସ୍ତେ ଭାବୁଥିଲେ ଯେ ୟୁଜି ଧନଶ୍ରୀଙ୍କୁ ଛାଡ଼ିଛନ୍ତି ଆଉ ଜଣେ ଝିଅ ପାଇଁ, କାରଣ ଧନଶ୍ରୀ କହିଥିଲେ ଯେ ମୋ ସହ ବିଶ୍ୱାସଘାତକତା ହୋଇଛି। ଏହାପରେ ଉଭୟଙ୍କର ଡିଭୋର୍ସ ହୋଇଥିଲା ବୋଲି ଜଣାପଡ଼ିଥିଲା। କିନ୍ତୁ ୟୁଜି ସୋସିଆଲ ମିଡିଆରେ ଏନେଇ କୌଣସି ମନ୍ତବ୍ୟ ଦେଇନଥିଲେ। ଦୀର୍ଘଦିନ ପରେ ଭାରତୀୟ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ପ୍ରଥମ ଥର ପାଇଁ ଧନଶ୍ରୀ ବର୍ମାଙ୍କଠାରୁ ଛାଡ଼ପତ୍ର ବିଷୟରେ ମୁହଁ ଖୋଲିଛନ୍ତି। ସେ ସମୟରେ ମୋ ଜୀବନ ଏକ କଠିନ ପର୍ଯ୍ୟାୟ ଦେଇ ଗତି କରୁଥିଲା। ମୋର ମେଣ୍ଟାଲ ହେଲ୍ଥ ଏମିତି ଥିଲା ଯେ ମୁଁ ବହୁତ ଥର ସୁଇସାଇଡ୍ କରିବି ବୋଲି ଭାବିଛି। ରାଜ ସମାନିଙ୍କ ପଡକାଷ୍ଟରେ ୟୁଜବେନ୍ଦ୍ର ଚହଲ କହିଲେ ଯେ ଧନଶ୍ରୀ ବର୍ମାଙ୍କ ସହ ତାଙ୍କର ବିଚ୍ଛେଦ ହଠାତ୍ ନଥିଲା, ବରଂ ଏହା ଏକ ଲଙ୍ଗ ଟାଇମ୍ ପ୍ରୋସେସ୍ ଥିଲା। ଏହା ବହୁତ ଦିନ ଧରି ଚାଲିଥିଲା। ଆମେ ନିଷ୍ପତ୍ତି ନେଇଥିଲୁ, ଯେ ପର୍ଯ୍ୟନ୍ତ ଆମେ ଶେଷ ପର୍ଯ୍ୟନ୍ତ ପହଞ୍ଚିବୁ ନାହିଁ, ଆମେ କିଛି କହିବୁ ନାହିଁ। ସୋସିଆଲ ମିଡିଆରେ ଆମେ ଏକ ସାଧାରଣ ଦମ୍ପତି ପରି ବଞ୍ଚିବୁ। ଏଥିପାଇଁ ମୁଁ ଅଭିନୟ କରୁଥିଲି। ଚହଲ ଆହୁରି କହିଛନ୍ତି ଯେ ଛାଡ଼ପତ୍ର ପରେ ତାଙ୍କୁ ଭୁଲ ଭାବେ ପ୍ରତାରକ ଭାବେ ପ୍ରଚାର କରାଯାଇଥିଲା। ଚହଲ ଆଉ ମଧ୍ୟ କହିଥିଲେ, ଛାଡ଼ପତ୍ର ପରେ ମୋତେ ଜଣେ ଚିଟର ବୋଲି କୁହାଯାଉଥିଲା, କିନ୍ତୁ ମୁଁ ମୋ ଜୀବନରେ କେବେ କାହାକୁ ଠକି ନାହିଁ। ମୁଁ ଜଣେ ବହୁତ ବିଶ୍ୱସ୍ତ ବ୍ୟକ୍ତି। ମୋ ପରି ବିଶ୍ୱସ୍ତ ବ୍ୟକ୍ତି ସେ କୌଣସି ସ୍ଥାନରେ ପାଇବେ ନାହିଁ। ମୁଁ ମୋ ଲୋକଙ୍କ ବିଷୟରେ ବହୁତ ଚିନ୍ତା କରେ। ମୋର ଦୁଇ ଜଣ ଭଉଣୀ ଅଛନ୍ତି। ମୁଁ ମହିଳାଙ୍କୁ ସମ୍ମାନ ଦେବା ଜାଣିଛି। ଚହଲ କହିଥିଲେ ଯେ ତାଙ୍କୁ ସବୁଠାରୁ ଅଧିକ କଷ୍ଟ ଦେଉଥିବା କଥା ହେଉଛି ଲୋକମାନେ ସମ୍ପୂର୍ଣ୍ଣ କଥା ନ ଜାଣି ସିଦ୍ଧାନ୍ତରେ ପହଞ୍ଚିଗଲେ। ସେ ଆହୁରି କହିଛନ୍ତି, ମୋତେ ଯାହା କଷ୍ଟ ଦେଉଛି ତାହା ହେଉଛି ଯେ ଲୋକମାନେ କ'ଣ ଘଟିଛି ନ ଜାଣି ମୋତେ ଦୋଷ ଦେଉଛନ୍ତି। ମୋର ଖରାପ ସମୟରେ ମୋର ବନ୍ଧୁ ଆଉ ମୋ ପରିବାର ଲୋକେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଜି ମୁଁ ଯଦି ପରିସ୍ଥିତିକୁ ଅତିକ୍ରମ କରିଛି, କେବଳ ସେମାନଙ୍କ ପାଇଁ। ମୁଁ ଏବେ ଖୁସିରେ ଅଛି। ଗୋଟିଏ ଝିଅ କାନ୍ଦି କାନ୍ଦି କହିଦେଲେ ତାର ମାନେ ନୁହେଁ ଯେ ସେ ସବୁ ସତ କହୁଛି। ବ୍ରେକଅପ୍ ପରେ ତାଙ୍କୁ ଇଣ୍ଟରନେଟ୍ରେ ତୀବ୍ର ଟ୍ରୋଲିଂର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥିଲା। ଆର୍ଜେ ମହବସଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି ଯେ କେବଳ ଜଣଙ୍କ ସହିତ ମୋତେ ତୁମେ ଦେଖୁଛ, ଏହାର ଅର୍ଥ ନୁହେଁ ଯେ ତୁମେ ଭ୍ୟୁ ପାଇଁ କିଛି ବି ଲେଖିବ। ଏହାକୁ ନେଇ ଯଦି ତୁମେ ପ୍ରତିକ୍ରିୟା ଦେବ, ତେବେ ଆହୁରି 10 ଜଣ ଲୋକ ଆସି ତୁମକୁ ଟ୍ରୋଲ କରିବେ, କାରଣ ସେମାନଙ୍କୁ ସବୁବେଳେ ମସଲା ଦରକାର। ସେ ମୋର ଜଣେ ଭଲ ବନ୍ଧୁ, ସେଥିପାଇଁ ମୁଁ ସବୁବେଳେ ଚୁପ୍ ରହିବାକୁ ଉଚିତ ଭାବିଲି। କ୍ରିକେଟର ଆହୁରି କହିଛନ୍ତି, ମୁଁ ମୋ ସତ୍ୟ ଜାଣେ ଏବଂ ମୋ ନିକଟତର ଲୋକମାନେ ମଧ୍ୟ ମୋ ସତ ଜାଣନ୍ତି। ତେଣୁ ଏହା ମୋ ପାଇଁ କୌଣସି ମୂଲ୍ୟ ନାହିଁ। ଯେତେବେଳେ ମୁଁ କିଛି ଭୁଲ କରିନାହିଁ, ମୁଁ କାହିଁକି କାହାକୁ ବୁଝାଇବି? ଯିଏ ମୋତେ ଯାହା ଭାବୁଛି ଭାବୁ। ଷ୍ଟାର ସ୍ପିନର ଶେଷରେ କହିଛନ୍ତି ଯେ ମୋତେ ଉତ୍ତର ଦେବାକୁ ପଡ଼ିବ। ମୁଁ କେବଳ ସଠିକ୍ ସମୟକୁ ଅପେକ୍ଷା କରିଥିଲି। ଫ୍ୟାନ୍ମାନେ ସବୁବେଳେ ଭାବୁଥିଲେ ଯେ ଧନଶ୍ରୀ କାହିଁକି ପୋଷ୍ଟ କରୁଛନ୍ତି, ୟୁଜବେନ୍ଦ୍ର ଚହଲ କ'ଣ ପାଇଁ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ କିଛି ବି କହୁନାହାନ୍ତି। ଆଉ ଆଜି ରାଜ ସମାନିଙ୍କ ପଡକାଷ୍ଟରେ ଧନଶ୍ରୀଙ୍କୁ ନେଇ ବଡ଼ କଥା କହିଛନ୍ତି ଚହଲ। Bureau report, Argus digital.